କରିବା ଦମ୍ପତି କରୁଛି। ସାଇକେଲରେ କରିଛନ୍ତି 30 ଦେଶ ଭ୍ରମଣ। ପରିବେଶ ସୁରକ୍ଷା ପାଇଁ ବିମାନ ଯାତ୍ରାକୁ ନା। 8 ବର୍ଷ ଧରି ଖାଉ ନାହାନ୍ତି ଆମିଷ। ଇଂଲଣ୍ଡ ବାସିନ୍ଦା ଦମ୍ପତି ଜୋସୁଆ କିଆନ ଓ ସାରା ମୋର୍ଗାନ ପେର୍ଟୋ, ଯିଏ ଭ୍ରମଣୀୟ ଦମ୍ପତି ଭାବେ ବେଶ ପରିଚିତ। 30 ରୁ ଅଧିକ ଦେଶ ଯାତ୍ରା କରିଛନ୍ତି ଏହି ଦମ୍ପତି। ଜାଣି ଆଶ୍ଚର୍ଯ୍ୟ ହେବେ, ଭ୍ରମଣ ଲାଗି ସେମାନେ ବିମାନରେ ନୁହେଁ ସାଇକେଲରେ ଯାତ୍ରା କରନ୍ତି। ତେବେ ଗତ 18 ମାସରେ ୟୁରୋପର ପ୍ରତ୍ୟେକ ଦେଶ ଭ୍ରମଣ କରିସାରିଛନ୍ତି ଏହି ଦମ୍ପତି। 2017 ମସିହାରେ ଜୋସୁଆ ଓ ସାରା ଉଭୟ ପର୍ତ୍ତୁଗାଲରୁ ବିମାନ ଯୋଗେ ଇଂଲଣ୍ଡସ୍ଥିତ ନିଜ ଘରକୁ ଫେରୁଥିଲେ, କିନ୍ତୁ ଜାଣିନଥିଲେ ଯେ ଏହା ତାଙ୍କର ଶେଷ ବିମାନ ଯାତ୍ରା ହେବ। ବିମାନରୁ ଓହ୍ଲାଇ ଘରକୁ ଫେରିବା ସମୟରେ ବିମାନର ପ୍ରଦୂଷଣ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଇଣ୍ଟରନେଟ୍ ମାଧ୍ୟମରେ ବିମାନରୁ ବାହାରୁଥିବା ପ୍ରଦୂଷଣର କ୍ଷତି ବିଷୟରେ ଜାଣିବାକୁ ପାଇଲେ। ସେବେଠୁ ହିଁ ବିମାନରେ ଯାତ୍ରା ନ କରିବାକୁ ନିଷ୍ପତ୍ତି ନେଲେ। ଏହାପରେ ଗ୍ରୀନୱେ ନାମକ ଏକ ଅଭିଯାନରେ ସାମିଲ ହୋଇଥିଲେ। ପରିବେଶକୁ ପ୍ରଦୂଷଣ ମୁକ୍ତ କରାଇବା ଏହି ଅଭିଯାନର ଲକ୍ଷ୍ୟ। ସେବେଠାରୁ ବିତିଗଲାଣି 6 ବର୍ଷ, କିନ୍ତୁ ଭ୍ରମଣ ଲାଗି ଗୋଟିଏ ବି ବିମାନରେ ଯାତ୍ରା କରିନାହାନ୍ତି ଦମ୍ପତି। ଅଙ୍ଗାରକାମ୍ଳ ନିର୍ଗମନ ହ୍ରାସ ଲାଗି ଗତ 8 ବର୍ଷ ହେବ ସେମାନେ ଆମିଷ ମଧ୍ୟ ଖାଉନାହାନ୍ତି। ନିଜ ଇନଷ୍ଟାଗ୍ରାମ ଓ ୟୁଟ୍ୟୁବ ଚ୍ୟାନେଲରେ ଉଭୟ ଭ୍ରମଣର ସବୁ ସୂଚନା ଦେଉଛନ୍ତି। କେତେବେଳେ ବାଇକ୍ ଚାଳକମାନଙ୍କୁ ଭଡ଼ା ଦେଇ ଯାତ୍ରା କରନ୍ତି, ତ କେତେବେଳେ ଟ୍ରେନ୍ ଆଦିରେ ହଜାର ହଜାର କିଲୋମିଟର ଯାତ୍ରା କରନ୍ତି। ଇଣ୍ଡୋନେସିଆ, ଶ୍ରୀଲଙ୍କା, ବାଲି ଭଳି 30 ଅଧିକ ଦେଶ ଭ୍ରମଣ କରିସାରିଛନ୍ତି ଏହି ଦମ୍ପତି। ତେବେ 10 ବର୍ଷ ତଳେ ଉଭୟ ଡେଟିଂ ଆରମ୍ଭ କରିଥିଲେ ଭ୍ରମଣ ପ୍ରତି ଦୁହିଁଙ୍କର ରୁଚି ଥିବା ଜାଣିବାକୁ ପାଇଥିଲେ। ପ୍ରକୃତି ପ୍ରତି ଉଭୟଙ୍କର ଥିଲା ଭଲ ପାଇବା, ଯାହା ଉଭୟଙ୍କୁ ଭ୍ରମଣ ସମୟରେ ପରିବେଶ ସୁରକ୍ଷା ଓ ସଂରକ୍ଷଣ ଲାଗି ପ୍ରେରିତ କରିଛି। ବ୍ୟୁରୋ ରିପୋର୍ଟ, ପ୍ରମେୟ.com।